ନମସ୍କାର, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସି ଷ୍ଟୁଡ଼ିଓରେ ଏକ ଭିନ୍ନ ଉପସ୍ଥାପନାକୁ। ଆଜି ମନେ ପଡ଼େ ସେଇ ବୀରଙ୍କର ଗାଥା, ପ୍ରାଣବଳି ଦେଇ ଦେଲେ ସ୍ୱାଧୀନତା। ସ୍ୱାଧୀନତା ଦିବସ ଗୋଟିଏ ଦେଶର ଗର୍ବ ଏବଂ ଗୌରବର ପ୍ରତୀକ। ଯୁଗେ ଯୁଗେ ସ୍ୱାଧୀନତା ପାଇଁ ସଂଗ୍ରାମର ଆଶ୍ରୟ ଗ୍ରହଣ କରାଯାଇଛି। ଭାରତବାସୀ ବହୁ ଲୁହ ଲହୁ ବିନିମୟରେ ପରାଧୀନର ଶିକୁଳିକୁ ମୁକ୍ତ କଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଆଜି ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ଅବସରରେ ସଚେତନ ନାଗରିକ ଏବଂ ଗଣତନ୍ତ୍ରକୁ ଭଲ ପାଉଥିବା ଅଗଣିତ ଜନତାଙ୍କୁ ମୋର ହୃଦୟଭରା ଅଭିନନ୍ଦନ ଏବଂ ଆତ୍ମସମୀକ୍ଷାର ଆହ୍ୱାନ। ସର୍ବପ୍ରଥମେ ମୁଁ ମୋର ଭକ୍ତିପୂର୍ଣ୍ଣ ଅର୍ଘ୍ୟ ନିବେଦନ କରୁଛି ଭାରତ ମାତାର ସେହି ଜଣା ଅଜଣା ବୀର ସନ୍ତାନମାନଙ୍କୁ, ଯେଉଁମାନଙ୍କର ନିଜର ଲହୁ ଲୁହ ବିନିମୟରେ ନିଜର ଜୀବନ ଯୌବନକୁ ତିଳେ ତର୍ପଣ କରି ତଥା ପରାଧୀନ ଭାରତକୁ ସ୍ୱତନ୍ତ୍ର କରି ଭାରତୀୟକୁ ଅର୍ପଣ କରିଥିଲେ। ତାଙ୍କର ନାମ ଉଚ୍ଚାରଣରେ ଆଜି ଦିନ ପବିତ୍ର ହୋଇ ଉଠିଛି। 1817 ମସିହା ପାଇକ ବିଦ୍ରୋହର ସେନାପତି ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି 1857 ମସିହା ସିପାହୀ ବିଦ୍ରୋହର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ, ପୁନଶ୍ଚ ପରବର୍ତ୍ତୀ କାଳରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ ବୋଷ, ବୀର ସୁରେନ୍ଦ୍ର ସାଏ, ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଙ୍କ ଭଳି ସଂଗ୍ରାମୀ ବୀରମାନଙ୍କର ସୁଦୀର୍ଘ ସଂଗ୍ରାମ ବଳରେ ଦେଶକୁ ସ୍ୱାଧୀନତା ଆସିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଯେକୌଣସି ଦେଶ ପାଇଁ ସେଇ ଦେଶର ଶ୍ରେଷ୍ଠ ପର୍ବ ସେଇଦିନ, ଯେଉଁଦିନ ତାଙ୍କୁ ମିଳିଥିଲା ପରତନ୍ତ୍ରରୁ ମୁକ୍ତି। ସେଇଦିନ କୃତସ୍ଥ ଜାତି ସ୍ମରଣ କରିଥାଏ ସେଇ ମହାନ ମଣିଷମାନଙ୍କୁ, ଯେଉଁମାନଙ୍କ ଦେଶପ୍ରୀତି ଓ ସ୍ୱାର୍ଥ ତ୍ୟାଗ କାରଣରୁ ରକ୍ତ ପାଣି ପରି ବୁହାଇ ଫାଶୀ ଖୁଣ୍ଟରେ ଝୁଲି ବନ୍ଧୁକ ମୁନକୁ ତିଳେ ଖାତିର ନ କରି ଅତ୍ୟାଚାରୀଙ୍କ ବିରୋଧରେ ହିଂସାତ୍ମକ ବା ଅହିଂସକ ସଂଗ୍ରାମ କରି ପ୍ରତିଷ୍ଠା କରାଇ ପାରିଥାନ୍ତି ସ୍ୱତନ୍ତ୍ରତା, ହୋଇଥାନ୍ତି ସ୍ମରଣୀୟ। ସ୍ୱାଧୀନତା ମୂଲ୍ୟ ଧୀରେ ଧୀରେ ଦେଶବାସୀ ବୁଝିଲେଣି। ସ୍ୱାଧୀନତା ଦିବସ ପାଳନ ଆମ ଭିତରେ ଏକତା ଓ ଭ୍ରାତୃତ୍ୱର ଭାବ ଭରିଦିଏ। ପରସ୍ପର ଭିତରେ ଥିବା ହିଂସା, ରାଗ, ଅଭିମାନ ଭୁଲି ଆମ ଦେଶ ପ୍ରୀତିରେ ଉଦ୍ବୁଦ୍ଧ ହେଲେ ନିଷ୍ଠାର ସହିତ ଏହି ଉତ୍ସବ ପାଳନ କରି ଦେଶପ୍ରୀତିର ବାନ୍ଧି ହୋଇଯିବାର ଆମର ପ୍ରଥମ କର୍ତ୍ତବ୍ୟ। ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ।